ଜଗନ୍ନାଥ ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଗକୁ ଯେଉଁ ମହୋତ୍ସବ ଆସୁନି ତାପରେ ମାସେ ରହିଲାଣି, ତା ପୂର୍ବରୁ ଦେଖନ୍ତୁ ପ୍ୟାଣ୍ଡେଲ ବି ତିଆରି ହେଲାଣି, ଦେଖିପାରୁଥିବେ। ଦେଖନ୍ତୁ ଅନେକ ଜାଗା ବି ତିଆରି ହୁଏ, ଆମେ ବି ଅନେକ ଜାଗା ବୁଲିବା। ଦେଖିପାରୁଛନ୍ତି ତ, ମାସେ ଆଗରୁ 2 ମାସ ଆଗରୁ ପ୍ୟାଣ୍ଡେଲ ତିଆରି ହୁଏ। ଦେଖନ୍ତୁ କାରୁକାର୍ଯ୍ୟ ବି ଚାଲିଛି, ଆହୁରି ବି ଆଗକୁ କାମ ଅଛି, ଇଏ କିଛି ନୁହେଁ, ଆହୁରି ବହୁତ କାମ ଅଛି। ଆପଣମାନେ ବି ଏନ୍ଜୟ ବି କରିବେ, ଆପଣମାନେ ସବୁ ବି କଲିକତା ସହରର ବି ଟିକେ ମଜା ନିଅନ୍ତୁ। ଗଳି କନ୍ଦିରେ ଆଶା ଦେଖନ୍ତୁ, ପୁରୁଣା କାଳିଆ ବି କୋଠା ବି ଏଠି ରହିଛି। ଆମ ଦେଶରେ ଅଛି କିନ୍ତୁ ନଥିବ, ଏଠି ସବୁ ପୁରୁଣା ଯୁଗର ଘର ଦ୍ୱାରା ସବୁ କିଛି ଦେଖନ୍ତୁ ଆଗକା ଯୁଗର ଦେଖିପାରୁଥିବେ। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।